Hello friends, good evening. ମୁଁ ଆପଣମାନଙ୍କର ପ୍ରିୟ ଫ୍ରେଣ୍ଡ ସୁଜ୍ଞାନ ସାଗର ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କିଛି ଅନୁରୋଧ ଭିକ୍ଷା କରିବା ପାଇଁ ଆସିଅଛି। ତ ଆପଣମାନେ ଜାଣିଥିବେ, ମୁଁ ଗତକାଲି ମୋର ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିଥିଲି, ଯାହାକି ଆମର ଗଜପତି ଜିଲ୍ଲାର ସଦର ମହକୁମା ପାରଳା ଖେମୁଣ୍ଡି ସ୍ଥିତ ମନମୋହନ ପଟ୍ଟନାୟକ ନାମକ ଏକ ବ୍ୟକ୍ତିଙ୍କର 8 ବର୍ଷର ଝିଅ, ଯାହାଙ୍କ ନାମ ହେଉଛି ସମୀକ୍ଷା ପଟ୍ଟନାୟକ, ସେ ବହୁତ ହି ସିରିୟସ୍ ଅଛନ୍ତି, ଯାହାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନିମନ୍ତେ 25 ଲକ୍ଷ ଟଙ୍କା ଦରକାର ପଡ଼ୁଛି, ଯେ ବର୍ତ୍ତମାନ ହାଇଦ୍ରାବାଦର ଏକ ହସ୍ପିଟାଲରେ ସେମାନେ ଆଡ଼ମିଟ୍ ଅଛନ୍ତି। ତାଙ୍କୁ ବହୁତ ହି କମ୍ ଦିନ ମଧ୍ୟରେ 25 ଲକ୍ଷ ଟଙ୍କା ଦରକାର ହେଉଛି। ତ ସେମାନେ ମୋର ସାହାଯ୍ୟ ଲୋଡ଼ିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁଠି ମଧ୍ୟ ଥାଆନ୍ତୁ, ସାରା ଭାରତ ବର୍ଷରେ କୋଣେ ଅନୁକୋଣେ ଯେଉଁଠି ବି ମଧ୍ୟ ଥାଆନ୍ତୁ, କି ଆପଣମାନେ ଦୟାକରି କିଛି କିଛି ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 25 ଲକ୍ଷ ଟଙ୍କା ବଡ଼ କଥା ନୁହଁ। 2500 ଲୋକ ମଧ୍ୟ ଚାହିଁବେ, ହଜାର ହଜାର ଟଙ୍କା ଦେଲେ ମଧ୍ୟ 25 ଲକ୍ଷ ଆମକୁ ୱାନ୍ ୱିକ୍ ଭିତରେ ଆମେ ଦେଇପାରିବା। ତ ସମୟ ବହୁତ ହି କମ୍ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ ଭିକ୍ଷା କରେ ଫ୍ରେଣ୍ଡସ୍, ସେଇ 8 ବର୍ଷର ଝିଅକୁ ଆମେ ସମସ୍ତେ ଚାହିଁଲେ ରକ୍ଷା କରିପାରିବା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଛୋଟିଆ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି କି ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ବାପାଙ୍କ ଗୁଗୁଲ୍ ପେ, ଫୋନ୍ପେ ନମ୍ବର ବି ଦେଇଦେବି। ସେହି ନମ୍ବରରେ ଆପଣ ଟ୍ରାନ୍ସଫର୍ କରିପାରିବେ। ବର୍ତ୍ତମାନ ମିଲାପ ୱେବସାଇଟ୍ରେ ମଧ୍ୟ ଫଣ୍ଡ ରେଜ୍ ହେଉଛି, ଆପଣମାନେ ତାହା ଦ୍ୱାରା ମଧ୍ୟ ଫଣ୍ଡ ଟ୍ରାନ୍ସଫର୍ କରିପାରିବେ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି, ଆମର ଜିଲ୍ଲା ପ୍ରଶାସନ, ଆମ ଗଜପତି ଜିଲ୍ଲାର ଜିଲ୍ଲାପାଳ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଯଦି ପ୍ରଶାସନିକ ମାଧ୍ୟମରେ ବା ଅନ୍ୟ କୌଣସି ମାଧ୍ୟମରେ ମଧ୍ୟ ଆପଣ କିଛି ସାହାଯ୍ୟ ବା ସହାୟତା କରିବେ ବୋଲି ଆପଣଙ୍କୁ ଲାଗୁଛି, ତ ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରେ, କିଛି ସାହାଯ୍ୟ କରନ୍ତୁ। କାରଣ ସେହି ଝିଅ ବା ସେହି ସମୀକ୍ଷା ପଟ୍ଟନାୟକ ଆମ ଗଜପତିର ଝିଅ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ଗଜପତି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମ ସମସ୍ତ ଗଜପତି ଜିଲ୍ଲାବାସୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ କିଭଳି ଭାବେ ଆମେ ସେହି ଝିଅର ଜୀବନଟାକୁ ବଞ୍ଚେଇ ପାରିବା। ତ ଫ୍ରେଣ୍ଡସ୍, ମୁଁ ପରିଶେଷରେ ସାରା ଓଡ଼ିଶାର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଅନୁରୋଧ କରିବି କି ଚାଲନ୍ତୁ, ଆମେ ମିଳିମିଶି କିଛି କିଛି ଟଙ୍କା ଡୋନେସନ୍ କରି ଚାଲନ୍ତୁ ସେହି ଝିଅର ଜୀବନକୁ ବଞ୍ଚେଇବା। ତ ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ କିଛି କିଛି ଟଙ୍କା ତାଙ୍କ ବାପାଙ୍କ ଆକାଉଣ୍ଟକୁ ବା ମିଲାପ ୱେବସାଇଟ୍ରେ ଯାହା ଫଣ୍ଡ ରେଜ୍ ହେଉଛି, ସେଇ ୱେବସାଇଟ୍ରେ ମଧ୍ୟ ଆପଣ ଟ୍ରାନ୍ସଫର୍ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବାଏ।